ଉପଦେଶ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ପର୍ଯ୍ୟାୟ ନିର୍ବାଚନ ମଣ୍ଡଳୀରେ ଗାଁକୁ ଗାଁ ବୁଲୁଛି ଏବଂ ମାଟି ସଂଗ୍ରହ କରୁଛି। ସେହି ପରିପ୍ରେକ୍ଷୀରେ ଆଜି କଲଦା ପଞ୍ଚାୟତରେ ପହଞ୍ଚିଛି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ ଓ ଜିଲ୍ଲା ସମ୍ପାଦିକା ଯଶସ୍ୱିନୀ ରାଉତଙ୍କ ନେତୃତ୍ୱରେ ଆଜି ଏହି ରଥ ଗ୍ରାମ ପରିକ୍ରମା କରୁଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଗାଁକୁ ଗାଁ ବୁଲାଯାଉଛି ଏବଂ ମାଟି ସଂଗ୍ରହ ହେଉଛି ଏବଂ ପ୍ରତ୍ୟେକ ହୋଇଛନ୍ତି ସଦସ୍ୟ ସମସ୍ତେ ତ୍ରିରଙ୍ଗା ପତାକା ଧରିଛନ୍ତି। ନିଶ୍ଚିତ ପକ୍ଷେ ଆପଣ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଯେଉଁ କଳସ ରହିଛି ତାକୁ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି, ଦୀପ ଧୂପ ଦେଇକି ପୂଜା ଅର୍ଚ୍ଚନା କରୁଛନ୍ତି। ନିଶ୍ଚିତ ପକ୍ଷେ ମୋ ସହିତ ଅଛନ୍ତି ଜିଲ୍ଲା ସମ୍ପାଦିକା ଯଶସ୍ୱିନୀ ରାଉତ, କ'ଣ କହିବେ ଆଜ୍ଞା କିଭଳି ଭାବରେ କାର୍ଯ୍ୟକ୍ରମ? ଇଏ ହେଉଛି କଲଦା ପଞ୍ଚାୟତରେ ମୋ ମାଟି ମୋ କଳସର ଅମୃତ କଳସର ଯାତ୍ରା ହେଉଛି। ଲୋକମାନେ ବହୁତ ସୁନ୍ଦର ଭାବରେ ମାଆ ମାଉସୀମାନେ ସ୍ୱାଗତ କରୁଛନ୍ତି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଆମର ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନରେ ଏଇ କଳସ ମାଟି ବୀର ଶହୀଦମାନଙ୍କ ପାଇଁ ଯାଉଛି ଦିଲ୍ଲୀ ଦରବାରକୁ। ବୀର ଶହୀଦ ଆଉ ଆମର ସ୍ୱାଧୀନତା ସଂଗ୍ରାମମାନଙ୍କର ପାଇଁ ସମାଧି ହେବା ପାଇଁ ସେଇ ମାଟିକୁ ନିଆଯାଉଛି ଦିଲ୍ଲୀ ଦରବାରକୁ। ବାସ୍ ଏତିକି କହିବି, ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ। କଲଦା ପଞ୍ଚାୟତରେ ମା ଭଉଣୀ ମା ମାଉସୀ ମାନେ ଅମୃତ କଳସକୁ ବନ୍ଧାଇ ବନ୍ଧାପନା କରି ସ୍ୱାଗତ କରୁଛନ୍ତି। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏମିତି କାର୍ଯ୍ୟକ୍ରମ ଆମର ମାଟି ଆମର ଦିଲ୍ଲୀକୁ ଯାଇ ଅମୃତ କଳସ ତିଆରି ହେବ। ଧନ୍ୟବାଦ ମୋଦିଜୀଙ୍କୁ। ନିଶ୍ଚିତ ପକ୍ଷେ ସିଧାସଳଖ ଶୁଣୁଥିଲେ କିଭଳି ଭାବେ ସମସ୍ତେ ଗୋଟେ ଉଲ୍ଲାସ ଉଦ୍ଦୀପନା ସହ ଏହାକୁ ପାଳନ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଘରକୁ ଘର ବୁଲା ଚାଲୁଛି ଏବଂ ମାଟି ସଂଗ୍ରହ ଚାଲିଛି। ଏ ମାଟି ଦିଲ୍ଲୀକୁ ଯିବ ଏବଂ ବୀର ଶହୀଦମାନଙ୍କୁ ପ୍ରଧାନମନ୍ତ୍ରୀ ଯେଉଁ ସମ୍ମାନ ଦେବା ପାଇଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚିତ ପକ୍ଷେ ତାହା ଆଗେଇ ଚାଲିଛି। ମୋ ସହିତ ଅଛନ୍ତି କୁଆଳୁ ସରପଞ୍ଚ, କ'ଣ କହିବେ ଆଜ୍ଞା କିଭଳି ଭାବେ କାର୍ଯ୍ୟକ୍ରମ ଚାଲିଛି, କେଉଁଠୁ ଆରମ୍ଭ ହେଲା କେଉଁଠି ଶେଷ ହେବ? ଦେଖନ୍ତୁ, ଆଜି ଆମର କଲଦା ପଞ୍ଚାୟତ କଳସ ଯାତ୍ରା ଆମର ହେଇଛି ମିଟି କାର୍ଯ୍ୟକ୍ରମ। ଏହି ମିଟି କାର୍ଯ୍ୟକ୍ରମରେ ଆମର ବ୍ରାହ୍ମଣ ବେଡ଼ିଆ ଦେଇକି ଆରମ୍ଭ କରିଛୁ। ଆମେ ପୁରା କଲଦା ପଞ୍ଚାୟତଟିକୁ ଆଜି ସମ୍ପୂର୍ଣ୍ଣ କରିବୁ। ଏହି କାର୍ଯ୍ୟକ୍ରମଟି ଆଜି ପ୍ରଧାନମନ୍ତ୍ରୀ କରିଥିବାରୁ ଆମେ ବହୁତ ଖୁସି। ଆଜି ବୀର ଯବାନଙ୍କର ଯେଉଁ ଶହୀଦ ପାଇଁ ଯେଉଁ ଦିଲ୍ଲୀ ପ୍ରତ୍ୟେକ ଗାଁରୁ ମାଟି ଯାଇକି ଯେଉଁ ପୂଜିନ ହେବ ସେଥିପାଇଁ ଆମେ ତାଙ୍କ ପାଖରେ ଚିରଋଣୀ ଆଉ ପଞ୍ଚାୟତବାସୀ ଆମେ ବହୁତ ଖୁସି। ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ କିଭଳି ଭାବରେ ସମସ୍ତେ ଗୋଟେ ଖୁସି ପ୍ରକଟ କରିଛନ୍ତି। ନିଶ୍ଚିତ ପକ୍ଷେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ମୋ ମାଟି ମୋ ଦେଶ ଯେଉଁ ରଥ ରହିଛି ନିଶ୍ଚିତ ପକ୍ଷେ ପ୍ରତ୍ୟେକ ଗାଁକୁ ଯାଉଛି ଏବଂ ମାଟି ସଂଗ୍ରହ କରୁଛି। ସଂକୀର୍ତ୍ତନ ମଣ୍ଡଳୀ କଥା କୁହନ୍ତୁ କିମ୍ବା ଆପଣ ଦେଖୁଛନ୍ତି ତ୍ରିରଙ୍ଗା ପତାକା ଧରି ପ୍ରତ୍ୟେକ ଭାଇମାନେ ମଧ୍ୟ ଏଥିରେ ବୁଲୁଛନ୍ତି ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ନିଶ୍ଚିତ ପକ୍ଷେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ନିଶ୍ଚିତ ପକ୍ଷେ ଗାଁକୁ ଗାଁ ବୁଲା ଚାଲିଛି ଏବଂ ମାଟି ସଂଗ୍ରହ କରାଚାଲିଛି। ନିଶ୍ଚିତ ପକ୍ଷେ ଆପଣ ଦେଖୁଛନ୍ତି ଏ ହେଉଛି କଲଦା ପଞ୍ଚାୟତର ଦୃଶ୍ୟ। ଏ ପଞ୍ଚାୟତରେ କିଭଳି ଭାବରେ ଘରକୁ ଘର ବୁଲା ଚାଲିଛି ଏବଂ ମାଟି ସଂଗ୍ରହ ଚାଲିଛି। ନିଶ୍ଚିତ ପକ୍ଷେ ଦେଖୁଥିବେ କିଭଳି ଭାବରେ ତ୍ରିରଙ୍ଗା ପତାକା ଧରାଯାଇଛି ଏବଂ ସଂକୀର୍ତ୍ତନ ମଣ୍ଡଳୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ କୁହନ୍ତୁ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ କଥା କୁହନ୍ତୁ ସମସ୍ତେ ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ଏକ ପ୍ରକାର ଭାବବିହ୍ୱଳ ଅବସ୍ଥାରେ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମକୁ ଏ ଖରା ସତ୍ତ୍ୱେ ଗାଁକୁ ଗାଁ ବୁଲୁଛନ୍ତି ଏବଂ ମାଟି ସଂଗ୍ରହ କରୁଛନ୍ତି। ନିଶ୍ଚିତ ପକ୍ଷେ ଆପଣ ଦେଖୁଛନ୍ତି ଏ ହେଉଛି କଲଦା ପଞ୍ଚାୟତର ଦୃଶ୍ୟ। ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି କିଭଳି ପ୍ରତ୍ୟେକ ଘର ଅଗଣାରେ ମାଟି ସଂଗ୍ରହ ଚାଲିଛି ଏବଂ ଯେଉଁ ମାଆମାନେ ରହିଛନ୍ତି ସେମାନେ ସେ କଳସକୁ ଅପେକ୍ଷା କରି ରହିଛନ୍ତି କେତେବେଳେ ସେ କଳସ ପହଞ୍ଚିବ। ନିଶ୍ଚିତ ପକ୍ଷେ ଆପଣ ଦୃଶ୍ୟ ଦେଖୁଛନ୍ତି ଧୂପ ଦୀପ ଦେଇକି ସମସ୍ତେ ଏହାକୁ ଗୋଟେ ପୂଜାର୍ଚ୍ଚନା କରିକିନି ପଞ୍ଚାୟତ ପରିକ୍ରମା କରୁଛନ୍ତି। ନିଶ୍ଚିତ ପକ୍ଷେ ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ବୀର ଶହୀଦମାନଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ନିଶ୍ଚିତ ପକ୍ଷେ ଏହା ଏକ ଗଣ ଆନ୍ଦୋଳନ ରୂପରେ ପରିଣତ ହୋଇଛି। କ'ଣ କହିବେ କିଭଳି ଭାବେ ଦେଖୁଛନ୍ତି କାର୍ଯ୍ୟକ୍ରମ ଆଜି କେଉଁ ପଞ୍ଚାୟତରେ କରାଯାଇଛି ଆଉ ବିଶେଷ କରି କିଭଳି ଭାବେ ଲୋକମାନଙ୍କ ସମର୍ଥନ ରହିଛି? ଲୋକମାନଙ୍କର ଅଭୂତପୂର୍ବ ସମର୍ଥନ ରହୁଛି। ଆଜି କଲଦା ପଞ୍ଚାୟତରେ ଆମର ଚାଲିଛି ମୋ ରଥ ମୋ ମାଟି। ଆମ 23 ତାରିଖରୁ ଆରମ୍ଭ ହେଲା ନା 30 ତାରିଖରେ ଆମ ଜୁନ୍ରେ ସରିବ। ତେଣୁ ଯୁବବନ୍ଧୁ ମହିଳା ସମସ୍ତଙ୍କର ଅଭୂତପୂର୍ବ ସହଯୋଗ ମିଳୁଛି। ନିଶ୍ଚିତ ପକ୍ଷେ ଶୁଣୁଥିଲେ କିଭଳି ଭାବରେ ଅଭୂତପୂର୍ବ ସମର୍ଥନ ମିଳୁଛି ଲୋକମାନେ ଏହାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ନିଶ୍ଚିତ ପକ୍ଷେ ସମସ୍ତେ ସାକାର କରିବା ପାଇଁ ଏ ଖରା ସତ୍ତ୍ୱେ ପ୍ରତ୍ୟେକ ଗାଁକୁ ଗାଁ ବୁଲୁଛନ୍ତି ଏବଂ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରତ୍ୟେକ ଘର ଅଗଣାରୁ ମାଟି ଆଣିକି ଦେଉଛନ୍ତି। ନିଶ୍ଚିତ ପକ୍ଷେ ଦେଖୁଥିବେ କିଭଳି ଭାବରେ ତ୍ରିରଙ୍ଗା ପତାକା ହେଉ କିମ୍ବା ସଂକୀର୍ତ୍ତନ ମଣ୍ଡଳୀମାନେ ଏ ଖରା ସତ୍ତ୍ୱେ ପ୍ରତ୍ୟେକ ଗାଁକୁ ଗାଁ ବୁଲୁଛନ୍ତି ଏବଂ ମାଟି ସଂଗ୍ରହ କରୁଛନ୍ତି। ଏ ଦୃଶ୍ୟ ହିଁ ଆପଣ ଦେଖୁଥିବେ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ କାର୍ଯ୍ୟକ୍ରମ କିଭଳି ଭାବେ ଆଗେଇ ଚାଲିଛି। ପର୍ଯ୍ୟଙ୍ଗ ନିର୍ବାଚନ ମଣ୍ଡଳୀରେ ଆଜି ମଧ୍ୟ କଙ୍କଡ଼ାହାଡ଼ର ମଧ୍ୟ କାର୍ଯ୍ୟକ୍ରମ ଚାଲୁଛି। ନିଶ୍ଚିତ ପକ୍ଷେ ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ
कहतु कि जिला संपादिका कहतु कि स्थानीय सरपंच कहतु बुद्धिजीवी कहतु समस्त स्वतःप्रभुत भाव जोड़ी होती शहीद मान को जो श्रद्धाजलि देवाई जो आह्वान प्रधानमंत्री रही निश्चित पक्षे समस्ते यहाँ साकार करने घर को घर बुलुंट संग्रह कर समस्त गोटे स्वागत संवर्धना करने को पाछड़ी नेउछन्ति निश्चित पक्षे प्रधानमंत्री आह्वान को साकार करने आवाल वृद्ध वनिता दल निर्विशेष समस्ते यहाँ भावविहल भाव में वर्तमान देखुं कि भाव में स्वागत करके पाछड़ी नेउछन्ति। ढेंकानाल पर्जंग सूर्यकांत बेहरा अर्गस न्यूज।